ଭାରତବର୍ଷର ସେବା କରୁଥିବା ଏକ ଅନୁଷ୍ଠାନ, ଯାହାର ନାଁ ଓଏମ୍ସି, ଓଡ଼ିଶା ମାଇନିଂ କର୍ପୋରେସନ୍, ତାର 70 ବର୍ଷ ଚାଲିଲା ଆଜିଠୁ। ତାର ପ୍ରତିଷ୍ଠା ଦିବସରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଲୋକଙ୍କ ସରକାର ଏବଂ ଜଣେ ଜନପ୍ରିୟ ନେତା। ଗତକାଲି ତାଙ୍କର ବକ୍ତବ୍ୟ ଥିଲା ଯେ ମୁଁ ଆଦିବାସୀ, ସରଳ ହେଇପାରେ, ଓଡ଼ିଶାର ଉନ୍ନତି ପାଇଁ ନିଷ୍ପତ୍ତି ନେବାରେ ସାମର୍ଥ୍ୟବାନ ଅଟେ। ଓଡ଼ିଶା ଇତିହାସରେ, ଭାରତବର୍ଷରେ ମଧ୍ୟ ଏଭଳିଆ ଜଣେ ସରଳ, ମେଳାପି, ଯାହାଙ୍କ ହୃଦୟରେ ସବୁବେଳେ ଜନତା ଏବଂ ରାଜ୍ୟର ଉନ୍ନତି କଳ୍ପେ କାମ କରିବା ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ମଧ୍ୟ କାମରେ ଲଗାଇବା, ଅଧିକାରୀମାନଙ୍କୁ ମଧ୍ୟ କାମରେ ଲଗାଇବା, ଏଭଳିଆ ବ୍ୟକ୍ତିତ୍ୱ ବୋଧେ ଓଡ଼ିଶାକୁ ପ୍ରଥମ ଥର ମିଳିଛି, ଯାହାର ସମସ୍ତ ସୁଯୋଗ ଆମେ ନେବାକୁ ପଡ଼ିବ। ଯିଏ ପ୍ରତିଶ୍ରୁତି ଦେଇଥିଲେ 21ଟି ବିନ୍ଦୁ ଉପରେ କାର୍ଯ୍ୟ କରିବା ପାଇଁ, କଥା ରଖିଥିଲେ ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ଏବଂ ତାଙ୍କ ବର୍ଷେ ଭିତରେ 11ଟି ବିନ୍ଦୁ ଉପରେ ପହଞ୍ଚି ସାରିଲେଣି। ଆପଣଙ୍କର ଗୋଟେ ଦିନ ପରେ ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଚାବି ଖୋଜିବା, ଖୋଲିବା, ଆକଳନ କରିବା, 3100 ଟଙ୍କା ଚାଷୀକୁ କୁଇଣ୍ଟାଲ ପିଛା ଦେବା, ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କା ଦେବା ଏବଂ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁମାନେ 10,000 ଟଙ୍କାରେ କ'ଣ ହେବ ବୋଲି ପଚାରୁଥିଲେ, ଆଜି ତା'ର ଫଳସ୍ୱରୂପ ଭାରତବର୍ଷରେ ଓଡ଼ିଶା ଲକ୍ଷପତି ଦିଦି ସୃଷ୍ଟି କରିବାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ 5 ବର୍ଷର ସରକାର ଭଳି ଆମକୁ ଲାଗୁନାହିଁ ସତେ କି 5 ବର୍ଷର କାମ ଗୋଟେ ବର୍ଷରେ କଲା ଭଳିଆ ଆମକୁ ଧୈର୍ଯ୍ୟ ଧରୁଛି। ମୁଁ ଜାଣିନି, ଏଇଠି ବସିଥିବା ହଜାରେ ହଜାରେ ପର୍ଯ୍ୟନ୍ତ ହେବ, ମୁଁ ଗଣାଗଣି କଲାବେଳେ 900ରୁ ଅଧିକା ନିଶ୍ଚିତ ଭାବେ ଆପଣ ମଧ୍ୟ ପ୍ରତୀୟମାନ ହେଉଥିବ ମଧ୍ୟ। ସେଭଳିଆ ମୁଖ୍ୟମନ୍ତ୍ରୀଙ୍କର ଆଜି ଉପସ୍ଥିତି ଏବଂ ତାଙ୍କର ଉପସ୍ଥିତିରେ, ତାଙ୍କର କରକମଳରେ ମଧ୍ୟ ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ logistic management system, fund management system, OMC land utilization system ଏବଂ ଆପଣଙ୍କର ଡୁବନା ଖଣିର ପୁନଃ ଆରମ୍ଭ ଏବଂ ତିରିଙ୍ଗି ପାହାଡ଼ ରେଙ୍ଗାଲ ବେଢ଼ାରେ ବିଦ୍ୟୁତ ସଂଯୋଗୀକରଣ, ବଡ଼ବିଲ କୋଇଲା କୋଇଡ଼ା ଅଞ୍ଚଳରେ ଖଣି ଗୁଡ଼ାକୁ ବିଭିନ୍ନ ଖଣିରେ ସୋଲାର ପ୍ଲାଣ୍ଟର ସ୍ଥାପନ ତାଙ୍କ କରକମଳରେ ମଧ୍ୟ ଲୋକାର୍ପିତ ହେବ। ସେ ସୌଭାଗ୍ୟ ମଧ୍ୟ ଆମକୁ ପ୍ରାପ୍ତ ହେବ। ଆମ ଗହଣରେ ଆମ ବିଭାଗକୁ ସବୁ କଥାରେ ଦିଗ୍ଦର୍ଶନ ଦେଉଥିବା ଏବଂ ଆମ କଥା ଆମର ଯେଉଁଥିପାଇଁ ଉଦ୍ଦିଷ୍ଟ ଯେ ଓଡ଼ିଶାର ଖଣିଜ ସମ୍ପଦକୁ ତାର ନିୟନ୍ତ୍ରଣାଧୀନ କ୍ଷମତା ବଳରେ ପରିଚାଳନା କରିବା ପାଇଁ ଯେଉଁ ଉଦ୍ଦେଶ୍ୟ, ତାକୁ ସାକାର କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି, ଆମ ବିଭାଗର ସେକ୍ରେଟାରୀ ମହୋଦୟ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହୋଦୟ। ତାଙ୍କର ଘର ହେଉଛି, ଜନ୍ମସ୍ଥାନ ହେଉଛି ଉତ୍ତରପ୍ରଦେଶ। ଆସିକି ରହିଲେ, ବାବା ଚାକିରି କରୁଥିଲେ ବିହାରରେ, ବିହାରରୁ ଗଲେ ହାଇଦ୍ରାବାଦରେ ସେଟେଲ୍, ବାହା ହେଇଛନ୍ତି କେରଳରେ। ମୁଁ ଭାବୁଛି କେରଳ ପରେ ଯଦି ଆଉ ଗୋଟେ ରାଜ୍ୟ ଥାନ୍ତା ଏ, ତାହେଲେ ସେଇଠି ମଧ୍ୟ ମୋତେ ଅଧିକା କରିଥାନ୍ତା। ସୁରେନ୍ଦ୍ର କୁମାର ବହୁତ ଭଲ ମାର୍ଗଦର୍ଶନ ଆମର ବିଭାଗକୁ ମଧ୍ୟ ତାଙ୍କୁ ମିଳୁଛି। ଆଉ ଜଣେ ଯିଏ ବାସ୍ତବରେ କାହିଁକି ସେ ଡେଭଲପମେଣ୍ଟ କମିଶନର ଦାୟିତ୍ୱ ନେଇଛନ୍ତି, ମୁଁ ଅଳ୍ପ ସମୟ ତଳେ ପଚାରୁଥିଲି, ବୁଝୁଥିଲି ମଧ୍ୟ, ଯେଉଁ ବିଭାଗର ଉନ୍ନୟନ ସମ୍ପର୍କିତ କଥା ଆସିବ, ସେ ନିଶ୍ଚିତ ଭାବେ ସେଥିରେ ସହଯୋଗ କରୁଥିବେ ସବୁବେଳେ। ଏବଂ ଯିଏ ଯେତେବେଳେ ସମ୍ବଲପୁରର କଲେକ୍ଟର ଥିଲେ, ତାଙ୍କ ବାପା ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ସେତେବେଳେ ସେ କହିଲେ ଯେ ସମ୍ବଲପୁର ତାଲଚେର ରେଲ୍ ଲାଇନ୍ ପଡ଼ିବା ଦରକାର। ଆଉ ବାପାଙ୍କର ଆଶୀର୍ବାଦରେ ସେଇ କାର୍ଯ୍ୟଟି ମଧ୍ୟ ସମାଧାନ କରାଇ ଦେଇଥିଲେ ଏବଂ ତାଙ୍କର ଜିଲ୍ଲାପାଳ କାର୍ଯ୍ୟକାଳ ସମୟରେ ହିଁ ସମ୍ବଲପୁର ତାଲଚେର ମଧ୍ୟ ରେଲ୍ ଲାଇନ୍କୁ ପକାଇ ପାରିଥିଲେ। ସେଇଥିପାଇଁ ସେ ଡେଭଲପମେଣ୍ଟ କମିଶନର ଦାୟିତ୍ୱ ନେଇଛନ୍ତି ଶ୍ରୀମତୀ ଅନୁ ଗର୍ଗ ମ୍ୟାଡ଼ାମ୍ ମହୋଦୟା ଏବଂ ଆମର ଓଏମ୍ସି କି ସମ୍ଭାଳୁଥିବା ସୁଧାଂଶୁ ସାମଲ ମହୋଦୟ ଏବଂ ମୋ ସାମ୍ନାରେ ଯାହାଙ୍କ ଲାଗି ଆଜି 70 ବର୍ଷ ଅତିକ୍ରାନ୍ତ ହେଲା ପରେ ସଫଳତାର ସହିତ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛୁ, ଆପଣମାନେ, ଯେଉଁମାନଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରେ ଆଜି ଆମେ ସଫଳତାର ଶିଖର ଛୁଇଁ ପାରିଛୁ। ଓଏମ୍ସି ଠିକ୍ 70 ବର୍ଷ ତଳେ ଆଜିର ଦିନ, ଆଜି 16 ତାରିଖ, 16 ମେରେ ଆଜି ତାର କମ୍ପାନୀ ରୂପେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏକ କମ୍ପାନୀ ରୂପେ ଜନ୍ମଲାଭ କରିଥିବା ଏବଂ ପର ମୁହୂର୍ତ୍ତରେ ଆସନ୍ତାକାଲି, ଆସନ୍ତାକାଲିର ତାରିଖ 17/11/1961 ମସିହାରେ ଯେ କି ଉଦ୍ୟୋଗ ରୂପେ, ରାଜ୍ୟର ଏକ ଉଦ୍ୟୋଗ ରୂପେ ପରିଗଣିତ ହେଲା ଓଏମ୍ସି। ଆଜି ତାର 70 ବର୍ଷ। ଓଡ଼ିଶାର ଖଣିଜ ସମ୍ପଦ ଏବଂ ମୂଲ୍ୟଯୁକ୍ତ ବୃଦ୍ଧି ପାଇଁ ଉଦ୍ଦିଷ୍ଟ ଓଏମ୍ସି ସମସ୍ତଙ୍କ ପାଖରେ ମୋର କାର୍ଯ୍ୟକାଳ ଭିତରେ, 11 ମାସ ଭିତରେ ଯଦି କେଉଁଠି କାହାର କୌଣସି ସାମାଜିକ କାମ ପଡ଼େ, ତାହେଲେ ସ୍ପନ୍ସରସିପ୍ ପାଇଁ ସିଧା ମୋ ପାଖକୁ ଆସନ୍ତି। ମୁଁ ପଦେ ଲେଖିଦିଏ। କେଉଁଠି ଏତେ ଓଡ଼ିଶାରେ ବହୁତ ସ୍ପନ୍ସରସିପ୍ କରୁଥିବା ଅନୁଷ୍ଠାନ ଥିଲେ ମଧ୍ୟ ଓଏମ୍ସି ସମସ୍ତଙ୍କର ଆଶା ଭରସାର କେନ୍ଦ୍ର ହେଇଯାଇଛି। ବାସ୍ତବରେ ଓଡ଼ିଶା ସେଭଳି ମଧ୍ୟ କାମରେ ଲାଗିଛି। ଓଏମ୍ସି ପାଖରେ ଆଜିର ଦିନରେ 37 ଖଣି ଅଛି ଅପରେସନାଲ। ଯାହା ମୋତେ ସୂଚନା ଦିଆଯାଇଥିଲା, 18ଟି ଅପରେସନାଲ ଏବଂ 19ଟି ଆହୁରି ଅଣକାର୍ଯ୍ୟକ୍ଷମ ହୋଇ ଅଛି। ସବୁବେଳେ ତାର ଖଣି ପରିଚାଳନାରେ ପାଦେ ଆଗରେ ଓଏମ୍ସି। କ୍ରୋମାଇଟ୍ ଉତ୍ପାଦନରେ ଦେଶରେ ପ୍ରଥମ, ଉତ୍ପାଦନ ବିକ୍ରୟରେ ଏବଂ ଲୌହ ଉତ୍ପାଦନ ବିକ୍ରୟରେ ସେ ଚତୁର୍ଥ ସ୍ଥାନ ଦେଶରେ। ଓଏମ୍ସିର ପ୍ରଡକ୍ସନ୍, ସୁରେନ୍ଦ୍ର ବାବୁ, 40.02। ତାର ବିକ୍ରୟ ମଧ୍ୟ 43 ମେଟ୍ରିକ୍ ଟନ୍ର ଥିଲା, ନିୟୁତ ଟନ୍ର ଥିଲା। ଇଏ 70 ବର୍ଷ ଭିତରେ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି ଚଳିତ ବର୍ଷ। ତାର ସମ୍ପୂର୍ଣ୍ଣ ଭାବେ ପାଖାପାଖି 23,500 କୋଟି ଟଙ୍କା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 1,500 କୋଟି ଆକଳନ କଲେ ପ୍ରାୟ ପାଖାପାଖି 25,000 କୋଟି ଟଙ୍କାର ବ୍ୟବସାୟ ଯିଏ କରିପାରିଛି ଚଳିତ ବର୍ଷ, ଗତ ବର୍ଷ, ଏ ବର୍ଷ ଏପ୍ରିଲ ଠାରୁ ଏବଂ ମାର୍ଚ୍ଚ 25 ଭିତରେ। କେଉଁ କ୍ଷେତ୍ରରେ ଆଜି ଓଏମ୍ସି କି ସମସ୍ତେ ଜାଣୁଛନ୍ତି, ଏଇଥିପାଇଁ ସେବା କ୍ଷେତ୍ରରେ ମଧ୍ୟ ଇଏ ପଛରେ ନୁହଁ। ଆଜି ଯଦି ଦେଶରେ ଯେତେବେଳେ ଉତ୍କର୍ଷ ଓଡ଼ିଶା ହେଇଥିଲା, ଏଇ ସରକାର ଭିତରେ ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆହ୍ୱାନରେ ଇଏ ସଫଳତାର ସମ୍ଭାବନାର ଭୂମି ଓଡ଼ିଶାକୁ ସମସ୍ତ ନିବେଶକାରୀମାନେ ଆସିଥିଲେ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 145ଟା ଏମ୍ଓୟୁରେ ଯେଉଁଠି ସାଇନ୍ ହେଇସାରିଛି, ସ୍ୱାକ୍ଷର ହେଇସାରିଛି ଏବଂ 16,73,000 କୋଟି ଟଙ୍କାର ପୁଞ୍ଜିନିବେଶର ଭିତ୍ତିଭୂମି ହେବ। ସଫଳତାର ସହିତ ଉତ୍କର୍ଷ ଓଡ଼ିଶା ଏଠି ସଫଳତା ଲାଭ କରିଥିଲା। 16,73,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ କେବଳ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ସମସ୍ତଙ୍କର ଆଶା ଅଛି। ଏ ଆଶାର ଭୂମି, ଯାହାକୁ ମୋଦିଜୀ କହିଲେ ଗ୍ରୋଥ ଇଞ୍ଜିନ୍, ଯେ ପୂର୍ବୋଦୟର ଗେଟୱେ ସେ ଓଡ଼ିଶା, ବିକଶିତ ଓଡ଼ିଶା। 2036 ମସିହାରେ 100 ବର୍ଷ ପୂର୍ଣ୍ଣ କରିବା ଆମ ଓଡ଼ିଶା ଏବଂ 2047ରେ ଭାରତବର୍ଷ 100 ବର୍ଷ ପୂରଣ କରିବ। ଆମର ଯୋଗଦାନ ଆଜି ଯେଉଁଭଳି ଭାବେ ମ୍ୟାଡ଼ାମ୍ କହୁଥିଲେ, ଓଡ଼ିଶା ଭୂମିକି ଏଥିପାଇଁ ଆସନ୍ତି, ଇଏ ସମ୍ଭାବନାର, ଅପାର ସମ୍ଭାବନାର ଭୂମି, ଯେଉଁଠି 46% ଆପଣ କ୍ରୋମାଇଟ୍, ଦେଶର 46% କ୍ରୋମାଇଟ୍ ଆକଳନ କଲେ ଆଶ୍ଚର୍ଯ୍ୟ ହେଇଯିବେ। ଏ ରତ୍ନଗର୍ଭ ଓଡ଼ିଶା, ଯିଏ ସବୁବେଳେ କହୁଥିଲେ, ମୁଁ ମୋ କାନ ପଡ଼ୁଥିଲା ଯାହାଙ୍କ ବାପାଙ୍କର କଥା, ଖଣି ଖାଦାନରେ ଭରପୁର ଓଡ଼ିଶାକୁ କାଙ୍ଗାଳ କରିବାକୁ ଦିଆଯିବ ନାହିଁ। ତାଙ୍କର ପୁତ୍ର ଯେଭଳି ଭାବେ ଦୀର୍ଘ ଦିନ ଶାସନ ଭିତରେ ଖାଲି ଡିମ୍ ଡିମ୍ ପିଟିଲେ, କେବେ ସ୍ୱୀକାର କରିବାକୁ ସବୁବେଳେ ପଶ୍ଚାତାପ କଲେ, ସ୍ୱୀକାର କଲେ ନାହିଁ ଯେ 2015 ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ହେବ। ମୋଦିଙ୍କ ନେତୃତ୍ୱରେ ସବୁଠି ରୟାଲ୍ଟି ବଢ଼ିବ, ସବୁ ରାଜ୍ୟ ସମ୍ଭାବନା ରାଜ୍ୟ ହେବ ଏବଂ ଉତ୍କର୍ଷ ରାଜ୍ୟ ହେବ। ସେଇ ଦିଗରେ ଓଡ଼ିଶା ମଧ୍ୟ ଲାଭ ପାଇଲା 2015 ପରେ। ସ୍ୱୀକାର କଲେ ନାହିଁ। ମୋଦି ଯେଉଁଠି, ସମ୍ଭାବନା ସେଇଠି। ଏବଂ ବାସ୍ତବରେ ତ ଆମକୁ ମଙ୍ଗଳଙ୍କର ବଡ଼ ଆଶୀର୍ବାଦ ଅଛି। ପୃଥିବୀର ପୁତ୍ର ମଙ୍ଗଳ ଏବଂ ଖଣିର ଅଧିକାରୀ, ଖଣିର ମାଲିକ ହେଉଛନ୍ତି ମଙ୍ଗଳ। ଯେଉଁଠି ମଙ୍ଗଳ ବଳବତ୍ର ଅଛି, ସେଠି ଖଣି ଖାଦାନର ମଧ୍ୟ ଅପାର ସମ୍ଭାବନା ରହିବ ମଧ୍ୟ। ଏବଂ 46% ଯେଉଁଠି ଅଛି କ୍ରୋମାଇଟ୍, 42% ଯେଉଁଠି ନିକେଲ, 41% ଯେଉଁଠି ଆମେ ଆଇରନ୍ର କଥା କହୁଥିଲୁ, 41% ହେଉଛି ଆମର ବକ୍ସାଇଟ୍, 39% ହେଉଛି ଆଇରନ୍, 26% ହେଉଛି କୋଇଲା। ଆପଣ ହିସାବ କଲେ ତାଜୁବ ହେଇଯିବେ। ଆଜି ଇସ୍ପାତ ଷ୍ଟିଲ୍ କ୍ଷେତ୍ରରେ 55ଟି ଏମ୍ଓୟୁ ହେଇସାରିଛି। ସେଥିରେ 35ଟି ଚୁକ୍ତିନାମା ହେଇସାରିଛି ଏବଂ ଅଣଚୁକ୍ତିନାମା କାରଖାନା ହେଉଛି 19ଟି, ଟୋଟାଲ ମିଶି 55। ଯଦି ଆପଣ ଯେତେ ଆବଶ୍ୟକ ଦେଶରେ, ଏମ୍ଟିପିଏ ହେଉଛି ସ୍ଥାପିତ କ୍ଷମତା ହେଉଛି 41।